हाय हेलो नमस्कार जय जगन्नाथ। एवं गोटे जगह को बाहरी ये देखो हेलमेट बैग धरिकी मिनी सापुआ जोटा कि कामाख्यानगर पाखापाखि आ वीडियो माध्यम आपको देखेबी टोटाल रास्ता कौटी कौ टाइम केमी जाऊँ आ मस्त विभु भाई जाऊँ चलतु ये देखो बर्तमान आम ढेंकानाल मार्केट देख जाऊँ कालका Slide right onto Kamakhiyanagar, Canal Road, Sambalpur, Canal, Cuttack Road. कटक भुवनेश्वर को रास्ता है अच्छे ब्रिज काम चल मिनी सापुआ देखो मो पछपटे देखो बहुत जोर पा भी जाऊँगी गाड़ी पार्किंग सुविधा ये ना एक्चुअली पार्किंग सुविधा एक्चुअली जगहटा एत फेमस है जस्ट ये देखो बर्तमान आम ये जो स्कूटी देखुं बैटेरी स्कूटी आम आस गाड़ी तो ये रखिलु आम देखो पाहाच अच्छी पाहाच आपको चलिकी जावाक पड़ो तौक तो गाड़ी नहीं हेनी आम चलिकी जाऊँ मुझे एक्चुअली बैग फैग सब धरिकी पैकिंग करके आसी कारण मो ड्रेस भी धरिकी आसी साबुन तेल
ସବୁ ଜିନିଷ ଧରିକି ଆସିଛୁ। ଆମେ 2 ଜଣ ଯେହେତୁ ଆସିଛୁ, ବିଭାଙ୍କ ସହ ମୁଁ ଆସିଛି। ଏଇଭଳିଆ ଗଛ ଆପଣଙ୍କୁ ଦେଖିବାକୁ ମିଳିବ। ଏଇ ଗଛ ଗୁଡ଼ା କ'ଣ ନାଁ ତ ମୁଁ ଜାଣିନି ଆକ୍ଚୁଆଲି, ଦେଖିବା ପାଇଁ ବଢ଼ିଆ ଲାଗୁଛି। ଚାଲନ୍ତୁ, ବହୁତ ଜୋରେ ଆକ୍ଚୁଆଲି ପାଣି ଆସୁଛି, ଆଉ ବହୁତ ଜୋର ସାଉଣ୍ଡ ବି ହେଉଛି, ମାନେ ଏତେ ଜୋର ସାଉଣ୍ଡ ହେଉଛି ଯେମିତିକି ଅଲଗା ପ୍ରକାର ଲାଗୁଛି। ଫାଇନାଲି ଦେଖନ୍ତୁ, ଇଏ ହେଉଛି ମିନି ସାପୁଆ। ମୋର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ସାପୁଆ ଡ୍ୟାମ୍ ଦେଖିଥିଲି, ଯେଉଁଟାକି ଢେଙ୍କାନାଳରୁ 45 କିଲୋମିଟର ଦୂରତା ଥିଲା। ହିନ୍ଦୋଳ ବ୍ଲକ୍ରେ ସେଇଟା ଯାଉଥିଲା, କିନ୍ତୁ ଏଇଟା ଆକ୍ଚୁଆଲି କାମାକ୍ଷାନଗର ବ୍ଲକ୍ରେ ଯାଉଛି। ଆଉ ଜିରାଳ ଏଠୁ ମାତ୍ର 12 କିଲୋମିଟର ଦୂରତା। ଜିରାଳ ପ୍ରାୟ ଲୋକ ବି ଆସନ୍ତି, ଏଠି ଭୋଜି କରନ୍ତି, ପିକନିକ୍ ସ୍ପଟ୍। ଆଉ ଏଇ ଯେଉଁ ଆଖପାଖରେ ଅଛି ଦେଖୁଛନ୍ତି, ଏଇ ଯେଉଁ ଜାଗା ଦେଖୁଛନ୍ତି, ଏ ଆଖପାଖରେ ଲୋକ ବହୁତ ସାରା ଭୋଜି କରନ୍ତି। ସେପଟେ ଏତେ ଜୋରରେ ପାଣି ଯାଇଛି ଯେ ମାନେ ତା'ର କୂଳ ବି ପୁରା କୂଳ ଖାଇଯାଇଛି, ମାଟି ଫାଟି ପୁରା ଧସି ହେଇଯାଇଛି। ବହୁତ ଜୋର ଦେଖନ୍ତୁ ସାଉଣ୍ଡ କେମିତି ହେଉଛି। ମୁଁ ଆସିଥିଲି ଗାଧୋଇବା ପାଇଁ, କିନ୍ତୁ ବର୍ତ୍ତମାନ ଏ ପାଣିରେ କ'ଣ ଗାଧୋଇବି, ଯଦି ମୁଁ ଗାଧୋଇଲି ପୁରା ଭାସିଯିବି ମୋତେ ଲାଗୁଛି। ଆଉ ଗୋଟେ କଥା ମୁଁ କହିବାକୁ ଆପଣଙ୍କୁ ଭୁଲି ଯାଇଛି, ବର୍ତ୍ତମାନ କୁମ୍ଭୀର ଭୟ ଚାଲିଛି, ଯେଉଁଟାକି ବ୍ରାହ୍ମଣୀ ନଦୀରେ ବି ମାନେ ଦେଖିବାକୁ ମିଳୁଛି। ତା'ର ବି ଭୟ ବର୍ତ୍ତମାନ ଅଛି, ଯେହେତୁ ସେଥିଲାଗି ଗାଧୋଇବା ପାଇଁ ବି ଡର ଲାଗୁଛି। ସାପୁଆ ଡ୍ୟାମ୍ରେ ଆପଣମାନଙ୍କୁ ମୁଁ ଦେଖାଇଥିଲି, ଯେଉଁ ସାପୁଆ ଡ୍ୟାମ୍ ଥିଲା, ସାପର ଦୃଶ୍ୟ ଯେମିତି ଥିଲା ସେଇଭଳି ଭାବରେ, କିନ୍ତୁ ଏଠି ବି ସେୟା ବି ଦେଖାଯାଉଛି। କିନ୍ତୁ ଯେହେତୁ ବର୍ତ୍ତମାନ ବର୍ଷା ସିଜିନ୍ ଚାଲିଛି, ଏତେ ଟିକେ ଜଣାପଡ଼ୁନାହିଁ, କିନ୍ତୁ ଏକ୍ଜାକ୍ଟ ସେଇ ଟାଇପ୍ର ବନା ହେଇଛି। ଆପଣମାନେ ଯଦି ଶୀତ ସିଜିନ୍ ଆସୁଛନ୍ତି, ଏଇଟା ହେଉଛି ପିକନିକ୍ ଜାଗା। ଯେହେତୁ ଶୀତ ସିଜିନ୍ ଆସୁଛନ୍ତି, ଏହାର ପୁରା ଭରପୁର ଆପଣ ଫାଇଦା ଉଠାଇ ପାରିବେ। ପାଣି ବି ବହୁତ ସାରା ପାଣି ଯାଉଛି ସେପଟେ ବି। ଟୋଟାଲ୍ ପୁରା ବ୍ରିଜ୍ଟା ଯେତିକି ଲମ୍ବା ସେତିକି ପୁରା ସାପର ଚିତ୍ର ପରିକା ବନାଯାଇଛି। ଏଇଟା ଆକ୍ଚୁଆଲି କାଲି ରାତି ସାରା ମୁଁ ଆକ୍ଚୁଆଲି ଭିଡ଼ିଓ ଦେଖୁଥିଲି, ଯେ ମୋର ଆଜି ଯେହେତୁ ଛୁଟି ଥିଲା, ମୁଁ କାଲି ରାତିରେ ଭିଡ଼ିଓ ଦେଖୁଥିଲି ଢେଙ୍କାନାଳ କ'ଣ କ'ଣ ଭଲ ପ୍ଲେସ୍ ଜାଗା ଅଛି। କିନ୍ତୁ ମିନି ସାପୁଆ ଯେହେତୁ ପ୍ରାୟ ଏଠି ଲୋକ ଏତେ ଆସନ୍ତିନି, ଏଠି ବି ଭିଡ଼ିଓରେ ଗୋଟେ ଦେଖିଛି ମିନି ସାପୁଆ ଗୋଟେ ଭଲ ଜାଗା ବୋଲି। ସେଥିଲାଗି ଆମେ ଚୁଜ୍ କଲୁ କି ନାହିଁ ଆଜି ଯିବା ମିନି ସାପୁଆ। ପାଣି ଅଲମୋଷ୍ଟ ବଢ଼ିଆ ଲାଗୁଛି। ଆଉ ମୋତେ ଲାଗିଲା କି ବହୁତ ସାରା ଲୋକ ଆସିବେ ବୋଲି, ଯେହେତୁ ଆସିନାହାନ୍ତି କେହି ଲୋକ। ଆମେ 2 ଜଣ କେବଳ ଆସିଛୁ। ଗାଧୋଇବା ପାଇଁ ଏଠି ଜାଗା ସେମିତି ନାହିଁ। ଯଦି ପ୍ରଶାସନ ତରଫରୁ ଏ ଜାଗାକୁ କିଛି ଆଉ ଟିକେ ଉନ୍ନତମାନର ଯଦି କରନ୍ତେ, ଲୋକ ଯେହେତୁ ବାହାରୁ ଆସୁଛନ୍ତି, ଆମେ ୟୁଟ୍ୟୁବରେ ଦେଖିଲୁ ଭିଡ଼ିଓ ତ ଆସିବୁ, ଅଲଗା ଲୋକ ବି ଆସୁଥିବେ ଏଠିକି, ତାଙ୍କ ପାଇଁ ସ୍ୱତନ୍ତ୍ର କିଛି ବ୍ୟବସ୍ଥା ଯଦି ହେଇପାରନ୍ତା, ତାହେଲେ ଏଇ ଜାଗାକୁ ବହୁତ ସାରା ଲୋକ ପିକନିକ୍ ପାଇଁ ବି ଆକ୍ଚୁଆଲି ଭାଇ ମୋତେ ଡାକୁଛନ୍ତି ଆରପଟକୁ ଜାଗାକୁ ଯିବା ପାଇଁ। ଏପଟକୁ ଯିବା ଦେଖି, ଏପଟେ ତ ଗାଧୋଇବା ପାଇଁ ସୁବିଧା ନାହିଁ, କାରଣ ଗାଧୋଇବା ପାଇଁ ସୁବିଧା ନାହିଁ। ଆଉ ପଥର ଦେଖନ୍ତୁ, ପାଇଁ ତଳକୁ ଓହ୍ଲାଇବା ପାଇଁ ପଥର ବି ଅଛି, ପଥର ଦେଇକି ଆପଣଙ୍କୁ ଓହ୍ଲାଇବାକୁ ପଡ଼ିବ। ଗୋଟେ ଆଲପଟା ଥିଲୁ, ବୁଲିକି ଆସିବା ଦେଖିବା ବଢ଼ିଆ ସାପୁଆ ଭିଡ଼ିଓରେ ମୁଁ ବି ଆପଣଙ୍କୁ ଦେଖିଥିଲି, ଚଟାଣ ପରିକା ଥିଲା, ଚଟାଣ ପରିକା ରହିଛି। ଆଉ ଗାଧୋଇ ପାରିବୁନି ତା ସମୟରେ, କାରଣ ଲୋକ ବି ଦେଖାଯାଉଛି, ଆଉ ଡର ଲାଗୁଛି ଗାଧୋଇ ତ ହେବ। ବହୁତ ଜୋରରେ ପାଣି ଯାଉଛି, ଏତେ ଜୋରରେ ପାଣି ଯାଉଛି ଛିଡ଼ା ବି ହେଇନି, କାରଣ ମୂଳ ପଡ଼ିଯାଉଛି। ଆପଣ ଛିଡ଼ା ହେଲେ ମୂଳ ପଡ଼ିଯିବ, ଗୋଡ଼ ପଡ଼ିଗଲେ ଆପଣ ଜାଣୁଛନ୍ତି ସବୁ ରେଟ୍ରେ ପାଣି ଯାଉଛି। ପାଣି ଗଲା ମାନେ ଆପଣ ସିଧା ପୁରା ତଳକୁ ନେଉଛି। ଆପଣ ଜୀବନ ବଞ୍ଚିବାକୁ ଯଦି ଚାହୁଁଛନ୍ତି
ଏଇଟା ହେଲା ସେଇ ବ୍ରିଜ୍। ଆଉ ବ୍ରିଜ୍ ଠୁ ଟିକେ ଡିଷ୍ଟାନ୍ସରେ ଆମ୍ବ ତୋଟା ଗୋଟେ ଅଛି। ଏ ଆମ୍ବ ତୋଟାରେ ଆକ୍ଚୁଆଲି ସବୁ ଯେଉଁ ମାନେ ଆସନ୍ତି ପିକନିକ୍ କରିବା ପାଇଁ ଏଇ ଜାଗାକୁ, ଏଠି ଭୋଜି କରନ୍ତି, ପିକନିକ୍ କରନ୍ତି ଏଇ ଜାଗାରେ। ଦେଖନ୍ତୁ ବର୍ତ୍ତମାନ ଏଇ ଯେଉଁ ଚୁଲି ବି କିଛି ରହିଯାଇଛି। ଯେହେତୁ ବର୍ଷା ସିଜନ୍ ଚାଲିଛି ଏବେ ତ ଲୋକ ଆସିନାହାନ୍ତି, କିନ୍ତୁ ଶୀତ ସିଜନ୍ରେ ମୋତେ ଲାଗୁଛି କି ପ୍ରାୟ ସବୁଦିନ ଲୋକ ଆସନ୍ତି। এই ଜାଗାଟା ହେଉଛି ପିକନିକ୍ ସ୍ପଟ୍ ପୁରା ଜାଗା। ଏ ଆମ୍ବ ତୋଟାରେ ପୁରା ସବୁ ଯେଉଁ ଲୋକମାନେ ଆସନ୍ତି ଏଠି ଭୋଜି ହିଁ କରନ୍ତି। ଲାଗୁଛି ବହୁତ ଦିନ ପୂର୍ବରୁ କେହି ଲୋକ ହିଁ ଆସିନାହାନ୍ତି ବୋଧେ। ଚାଲନ୍ତୁ ଆଗକୁ ଆଉ ଟିକେ ଯିବା, ଆଉ କ'ଣ କ'ଣ ଅଛି ଦେଖି ଆସିବା। এই ଦେଖନ୍ତୁ ଚୁଲି ବି ପଡ଼ିଛି ଏପର୍ଯ୍ୟନ୍ତ। ଏପଟ ସାଇଡ଼ରେ ଆକ୍ଚୁଆଲି ଭୋଜି ତ କରୁଛନ୍ତି ବହୁତ ସାରା। ଏଇ ଯେଉଁ ପୁରା ଜଙ୍ଗଲ ଆପଣ ଦେଖୁଛନ୍ତି, ସବୁଆଡ଼େ ପ୍ରାୟ ଲୋକ ଭୋଜି କରନ୍ତି ଏଠି। ଚାଲନ୍ତୁ ଦେଖିବା ଆଗରେ ଆଉ କ'ଣ ଅଛି। ଏ କ'ଣ ଗଛ ଗୋଟେ ପଡ଼ିକି ରହିଛି, ବହୁତ ଜୋରେ ବର୍ଷା ହେଇଛି ବୋଧେ, ଯେ ଗଛ ଭାଙ୍ଗିକି ଅଛି। ବାପରେ କି ରାସ୍ତା ମ! ମତେ ଲାଗୁଛି ଭାଇ ଆକ୍ଚୁଆଲି ସେଇପଟେ ବି ଲୋକ ଭୋଜି କରନ୍ତି ବୋଧେ। ସେ ଆଗକୁ ହଁ ଇଆଡ଼େ କିଏ ଜାଣିଲା, ଗଲେ ଦେଖିବା ଇଆଡ଼େ ଗାଁ କି କ'ଣ ରାସ୍ତା ଦିନ ପଡ଼ିଛି, ଆମେ ପଳେଇବା ଅଳ୍ପ ଦେଖିବା। ମିନି ସାପୁଆ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ମତାମତ ଦେବେ। ଆଉ ଭିଡ଼ିଓକୁ ଯଦି ଆପଣମାନଙ୍କୁ ଭଲ ଲାଗିଛି ଲାଇକ୍ ସେୟାର ଆଉ ହଁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। କାହିଁକିନା ଆପଣମାନଙ୍କ ଏଇ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ବନାଉଛି, ଏଇଟା ମୋର ସବସ୍କ୍ରାଇବର ବଢ଼ିବାର ନାହିଁ। ଯଦି ଆପଣଙ୍କୁ ନିଜ ତରଫରୁ ଆପଣଙ୍କର ପସନ୍ଦ ଲାଗିଛି ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ମୁଁ ସବୁ ଏଠି ଯେତେ ଆମ ଆଖପାଖରେ ଯେତେ ଯାହା ବି ଭଲ ଭଲ ପ୍ଲେସ୍ ଅଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଆପଣମାନେ ଜାଣିବା ବି ନିହାତି ଦରକାର। କାହିଁକିନା ଯଦି ଆପଣମାନେ କେଉଁଠି ପ୍ଲେସ୍ କେଉଁ ଜାଗାକୁ ଭୋଜି କରିବା ପାଇଁ ଯାଉଛନ୍ତି କିମ୍ବା ଚୁଜ୍ କରୁଛନ୍ତି ଗୋଟେ ପ୍ଲେସ୍କୁ ଯିବା ପାଇଁ ଭୋଜି କରିବା ପାଇଁ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପୁରା ତଥ୍ୟ ଆପଣଙ୍କୁ ମିଳିଯିବ। ତ ପ୍ଲିଜ୍ ଯଦି ନିଜ ତରଫରୁ ମୁଁ କହୁଛି ଆପଣମାନଙ୍କୁ, ଯଦି ପୁରା ହୃଦୟରୁ ଆପଣମାନଙ୍କୁ ଭଲ ଲାଗିଛି ଭିଡ଼ିଓଟା, ତ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।